ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ସିନ୍ଦୁର ଦେଇକି ସେଇଦିନ ରାତିରେ ମୋ ବିନା ଅନୁମତିରେ ଜବରଦସ୍ତି ଧର୍ଷଣ କରିଛି। ମୋ ପିଉସୀ ଘରକୁ ନେଇଗଲା। ସେଠି ମୋତେ ଗୋଟେ ଦିନ ରଖିକି ସେଦିନ ରାତିରେ ବି ମୋ ସହିତ ଜବରଦସ୍ତି ଧର୍ଷଣ କରିଛି। ସେଠି ମୋତେ ଗୋଟେ ଦିନ ରଖିକି ତା ମାଉସୀ ଘରକୁ ନେଇଗଲା। ତା ମାଉସୀ ଘରକୁ ଗୋଟେ ଦିନ ରଖି ତା ପରଦିନ 5 ଦିନ ବେଳକୁ ଆମ ଗାଁ ଲୋକ ହୃଷିକେଶ ଗିରି, ପିଲାର ବାପା, ପିଲାର ମାମୁଁ, ପିଲାର ଅଜା, ଲାଲୁ ସାମନ୍ତ, ଆମ ଗାଁ ଲୋକ ସବୁ ଏସବୁ ଭିତରେ ସାମିଲ ଥିଲେ। ଏସବୁ ଭିତରେ ସାମିଲ। ତାପରେ ସେ ମୋତେ ଧମକେଇଲା। ସେଦିନ ଆସିକି କହିଲା, ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ, ତାହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି। ତୁ ମୁଁ ଯାହା କହିବି ତୁ ସେଇଆ କହିବୁ, ମିଛ କହିବୁ, ସତ କହିଲେ ତୋତେ ମାରିଦେବି। ଆଜିକାଲି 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 କହି ପଠେଇ ଦେଉଛି, ମୋତେ ଧମକଉଛି। ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ମିଳୁ। ଯଦି ନ ନ୍ୟାୟ ଯଦି ନ ମିଳୁ ନ ମିଳିବ, ତାହେଲେ ମୁଁ ମରିବି। କ'ଣ ମୁତରେ ସିନ୍ଦୁର ଫିନ୍ଦୁର ଦେଇ କ'ଣ ବାହା ହେଇଛି ସେ ଟୋକା। ସେ ପୁଅ ଜବରଦସ୍ତି ମୋ ଝିଅ ସାଙ୍ଗରେ ଖରାପ କାମ କରିଛି 2 ଦିନ। 2 ଦିନ ପରେ ତାକୁ ସେ ପୁଅ ଝିଅକୁ ନେଇକି କ'ଣ ତା ପିଇସି ଘରକୁ ଆଣିଛି। ତା ଝିଅ ଘରବାଲା ସମସ୍ତେ ସହଯୋଗିତା ଅଛି। ଆମ ଗାଁ ଲୋକ କେତେଟା ସହଯୋଗିତା ଅଛି, ଆମ ଗାଁ ଲୋକ ଅଛି ତା ଭିତରେ। ମଥାରେ ସିନ୍ଦୁର ଦେଲା, ତାପରେ ଛାଡ଼ିଦେଲା ନା କ'ଣ? ହଁ, ତାକୁ ମଥାରେ ସିନ୍ଦୁର ଦେଲା, ଖରାପ କାମ କରିଲା, ତାପରେ ପୁଣି ମୋ ଝିଅକୁ ଛାଡ଼ି ଦେଇକି ରାତିରେ ମୋ ଝିଅ କାନ୍ଦି କାନ୍ଦି ଆସିଲା। ବର୍ତ୍ତମାନ କ'ଣ ଚାହୁଁଛନ୍ତି?